Praise the Lord. ଆଉ ଏକ ନୂଆ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସ୍ୱାଗତ କରେ। ମୁଁ ହରେଶ କୁମାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବକ। ସିମୋନ ନାମକ ଏକ ଫିସରମ୍ୟାନ୍ ଥିଲେ। ସେ ମାଛ ଧରିବାରେ ଏକ୍ସପର୍ଟ ଅଟନ୍ତି, କାରଣ ସେ ବହୁତ ମାଛ ଧରିଛନ୍ତି ଆଉ ବିକିଛନ୍ତି। ସେ ଭଲସେ ଜାଣନ୍ତି କେଉଁ ସମୟରେ ମାଛ ଧରାଯାଏ। ଥରକର ଘଟଣା, ମାଛ ଧରିବା ପାଇଁ ରାତି ଯାକ ପରିଶ୍ରମ କରିଛନ୍ତି, କିନ୍ତୁ ସିଙ୍ଗଲ ମାଛ ଧରି ପାରିନାହାନ୍ତି। ତେଣୁ ସେ ଇରିଟେଟେଡ୍ ଆଣ୍ଡ ଫ୍ରଷ୍ଟ୍ରେଟେଡ୍ ହେଉଅଛନ୍ତି। ରାତି ଯାକର ପରିଶ୍ରମ, ଅନିଦ୍ରା ସମୟ ମୋର ବିଫଳ ହୋଇଅଛି। ଏହି ଦୃଷ୍ଟାନ୍ତ ପବିତ୍ର ଶାସ୍ତ୍ର ବାଇବଲର ଲୂକଲିଖିତ ସୁସମାଚାର 5 ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି। ଆଜି ଆପଣଙ୍କ ପରିସ୍ଥିତି ଏପରିକି କେମିତି ଭାବୁଛନ୍ତି, ମୁଁ ଆପଣଙ୍କୁ ବୁଝାଇ ଦେବି। ଆଜି ଆପଣ ସଫଳତା ପାଇଁ ପ୍ରାକ୍ଟିସ୍ ଆଣ୍ଡ ଇଫର୍ଟ ଦେଇ ଅକ୍ଳାନ୍ତ ପରିଶ୍ରମ କରିଅଛନ୍ତି, ତଥାପି ରେଜଲ୍ଟ ଜିରୋ। ଆପଣଙ୍କୁ ଏପରି ଅନେକ ଥର ହୋଇଅଛି, 1 ମାର୍କ, 2 ମାର୍କ, ନହେଲେ ବହୁତ କମ୍ ମାର୍କରେ ରେଜଲ୍ଟ ଭଲ ହୋଇପାରିଥାନ୍ତା, କିନ୍ତୁ ଆପଣଙ୍କ ରେଜଲ୍ଟ ଖରାପ ହୋଇଅଛି। ସିମୋନ ଏପରି ଦୁର୍ଦ୍ଦଶା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ପାଖରେ ଅଛନ୍ତି। ଆଜି ଆପଣଙ୍କ ପାଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି କି ନାହିଁ, ସମୀକ୍ଷା କରନ୍ତୁ। ଆପଣ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, ତାହାଙ୍କଠାରେ ପ୍ରାର୍ଥନା କରନ୍ତୁ, ଅନୁଗ୍ରହ ଲୋଡ଼ନ୍ତୁ। ସିମୋନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କଥା ଶୁଣି ଆଉ ଥରେ ଜାଲ ପକାଇଲେ। ଏଇଥରକ ବହୁତ ମାଛ ପଡ଼ିଲା ଜାଲ ଛିଡ଼ିଲା ପରେ। ଯଦି ଆପଣମାନେ ପ୍ରାକ୍ଟିସ୍ ଏବଂ ରିପୋର୍ଟ ଦେବା ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଲୋଡ଼ନ୍ତି ଆଉ ତାହାଙ୍କଠାରେ ଭରସା କରନ୍ତି, ତାହାଙ୍କର ଅନୁଗ୍ରହ ତୁମ ପ୍ରତି ଯଥେଷ୍ଟ। ତୁମେ ଭାବିବା ଠାରୁ ତୁମ ରେଜଲ୍ଟ ଅଧିକ ଭଲ ହେବ। ପ୍ରଭୁ ଆପଣଙ୍କୁ